ତୋରଣକୁ ହାଇକୋର୍ଟଙ୍କ ବାରଣ। ସର୍ବସାଧାରଣ ସ୍ଥାନରେ କରିପାରିବେନି ଦଶହରା ତୋରଣ, ଆଇନ ଉଲ୍ଲଙ୍ଘନ କଲେ ହେବ ଆକ୍ସନ। ଦୁର୍ଗାପୂଜା ଉପରେ ହାଇକୋର୍ଟଙ୍କ ନଜର। କଟକ ସହରର ସର୍ବସାଧାରଣ ସ୍ଥାନ ବା ରାସ୍ତା ଉପରେ ଦଶହରା ତୋରଣକୁ କୋର୍ଟଙ୍କ ବାରଣ। ଦଶହରା ସମୟରେ ରାସ୍ତାଘାଟ ଅବରୋଧ ନକରି ପୂଜା ପେଣ୍ଡା ନିର୍ମାଣ କରିବା, ଶବ୍ଦ ପ୍ରଦୂଷଣ ରୋକିବା, ରାସ୍ତା ଉପରେ ବିଦ୍ୟୁତ୍ ତାର ନ ପକାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଭାବେ ତୋରଣ ନିର୍ମାଣ ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରି ସାଜସଜ୍ଜା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି କୋର୍ଟ। ନିୟମ ଉଲ୍ଲଙ୍ଘନ କଲେ ପୂଜା କମିଟି କର୍ମକର୍ତ୍ତାଙ୍କ ଉପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବଶ୍ୟକ ସ୍ଥଳେ ପୂଜା ପେଣ୍ଡାଲର ଲାଇସେନ୍ସ ବାତିଲ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କୋର୍ଟକୁ ଆବେଦନ କରିଛନ୍ତି। ଗେଟ୍ ସମ୍ବନ୍ଧରେ ମଧ୍ୟ ମାନ୍ୟବର କୋର୍ଟ ସିଏମ୍ସି କମିଶନ ଜାଣିବାକୁ ଚାହିଁଥିଲେ ଏବଂ ସରକାରୀ ଓକିଲଙ୍କ ଜାଣିବାକୁ ଚାହିଁଥିଲେ। ସରକାରୀ ଓକିଲଙ୍କ ତରଫରୁ କୁହାଯାଇଥିଲା ଯେ ରାସ୍ତାରେ ଗେଟ୍ ଗୁଡ଼ିକ ନିର୍ମାଣ କରାଯାଇଛି ଏବଂ ତାକୁ ହଟାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ମାନ୍ୟବର କୋର୍ଟ ତରଫରୁ। ସେମାନେ ରାସ୍ତା ଅବରୋଧ କରିବେ ନାହିଁ, ଯେଉଁମାନେ ନିର୍ମାଣ କରିନାହାନ୍ତି ସେ କ୍ଷେତ୍ରରେ ସେମାନେ ତୁରନ୍ତ ସରକାର ଏ ଦିଗରେ ବିଧି ବ୍ୟବସ୍ଥା ନେବେ, ଯାହାଦ୍ୱାରା ରାସ୍ତା ଉପରେ ତୋରଣ ନିର୍ମାଣରୁ ତାଙ୍କୁ ବଞ୍ଚିତ କରାଯାଇପାରିବ। ଅନ୍ୟପଟେ ଦୁର୍ଗା ପୂଜାକୁ ହାତରେ ଆଉ କମ୍ ଦିନ ଥିବାରୁ ଅଧିକାଂଶ ପୂଜା ପେଣ୍ଡାଲ ଗୁଡ଼ିକର ତୋରଣ ଓ ଲାଇଟ୍ ଗେଟ୍ ରାସ୍ତା ପାର୍ଶ୍ୱରେ ବନ୍ଧା ସରିଲାଣି। ଏହି ସମୟରେ କୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅନେକ ପୂଜା କମିଟି। ଅନ୍ୟପଟେ କୋର୍ଟଙ୍କ ଏହି ନିର୍ଦ୍ଦେଶକୁ କଟକ ମହାନଗର ଶାନ୍ତି କମିଟି ଓ ପୂଜା କମିଟିର ସଦସ୍ୟ ସ୍ୱାଗତ କରିଛନ୍ତି ଏବଂ କୌଣସି ପୂଜା କମିଟି ରାସ୍ତା ଅବରୋଧ ନକରି ପୂଜା କରିବା ପାଇଁ ଆବେଦନ କରିଛନ୍ତି। ମାନ୍ୟବର କୋର୍ଟ ଯେଉଁଟା କରିଛନ୍ତି ଅବଶ୍ୟ ସିଏ ସମୟ ଭଲ ପାଇଁ କରିଥିବେ, କିନ୍ତୁ ତା ଭିତରେ କ'ଣ କ୍ରାଇଟେରିଆ ରହିଛି ଯେ ତୋରଣ ଉପରେ କେତେ ଛାଡ଼ି କରିବ କ'ଣ କରିବ, ଏଇଟା ଆମେ ସେ ଅର୍ଡ଼ରଟା ପଢ଼ିଲେ ସେ ବିଷୟରେ ଆମେ ଚିନ୍ତା କରିବା। ବହୁତ କିଛି ତୋରଣ ବି ବାନ୍ଧି ଛାଡ଼ି ଦେଇଛନ୍ତି, ଧରନ୍ତୁ କିଏ ଚୌଡ଼ାକିରି କରିଥିବ, କେଉଁଠି କ'ଣ ଥିବ ସେଇଟା ତ ଆମେ ଭଲକି ଜାଣିନୁ। ସେ ଅର୍ଡ଼ରରେ କ'ଣଟା ଲେଖା ହେଇଛି ଆମେ ଜାଣିବା, ଜାଣିଲା ପରେ ତାକୁ ଆମେ ବସି ଆଲୋଚନା କରିବା, ତାପରେ ଦେଖିବା କ'ଣ ହେଇପାରିବ। ଯେ କଟକ ସହର ଜନସାଧାରଣ ସଚେତନ ଏବଂ ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି ଯେ ଟ୍ରାଫିକ୍ ସମସ୍ୟା ବା ଲୋକଙ୍କ ଯାତାୟାତରେ କୌଣସି ଅସୁବିଧା ହେଲା ଭଳି ଆମେ ତୋରଣ କରିବା ନାହିଁ। ତେଣୁ ଆମେ ସମସ୍ତେ ଗାଡ଼ି ମଟର ଯିବା, ଆମ୍ବୁଲାନ୍ସ ଯିବା, ଫାୟାର ଗାଡ଼ି ଯିବା ପାଇଁ ପର୍ଯ୍ୟାପ୍ତ ରାସ୍ତାର ରଖିକିନା ଆମେ ତୋରଣ କରିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି, ଆଶା କରୁଛି। ମାନ୍ୟବର କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ସେ ନିର୍ଦ୍ଦେଶନାମା ଆମ ପାଖରେ ଆସି ପହଞ୍ଚି ନାହିଁ, ଆମେ ତାକୁ ଦେଖିବା, କର୍ତ୍ତବ୍ୟ କରିବା ଏବଂ ସମ୍ମାନର ସହ ଜନସାଧାରଣଙ୍କ ହିତରେ ଯାହା ହେବ ତାହା କରାଯିବା ଉଚିତ ଏବଂ ତାହା କରିବା। ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ପୂଜା ସମୟରେ ବିଭିନ୍ନ ପଦକ୍ଷେପ ନେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଉଲ୍ଲଙ୍ଘନ କଲେ ଆକ୍ସନ ଗ୍ରହଣ ପାଇଁ ଚେତାବନୀ ଦେଇଛନ୍ତି କୋର୍ଟ। କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସ ଅର୍ଗସ୍ନୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।